ବିଶ୍ୱବାସୀଙ୍କ ମନରେ ଭରି ଦେଇଛନ୍ତି ମଧୁମୟର ଗାନ, ଯାହାଙ୍କର କଲମ ମୁନିରେ ଝରିପଡ଼େ ବିଶ୍ୱକୁ ମଧୁମୟ କରି ଗଢ଼ି ତୋଳିବାର ଅମୃତ ସନ୍ଦେଶ। ପ୍ରତି ଓଡ଼ିଆଙ୍କ ପ୍ରାଣକୁ ଉଜ୍ଜ୍ୱଳିତ କରିଦିଏ ତାଙ୍କର ପ୍ରତିଟି ସାହିତ୍ୟ କୃତି। ସେହି ମହାନ ବ୍ୟକ୍ତି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଅଗଷ୍ଟ 9 ତାରିଖ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲା ବରପାଲିରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସକାଳ 8 ଘଣ୍ଟାରେ ଗଙ୍ଗାଧର ସ୍ମୃତି ସଦନଠାରେ କବିଙ୍କ ଅମରାତ୍ମା ପ୍ରତି ଭକ୍ତି ନିବେଦନ କରାଯାଇଥିଲା। ଏହି ମହାନ କବିଙ୍କ ଜୟନ୍ତୀ ଉତ୍ସବକୁ ଏଥର ବରପାଲି ଜନ୍ମସ୍ଥଳୀରେ ନିଆରା ଶୈଳୀରେ ପାଳନ କରାଯାଇଛି। ପ୍ରତିବର୍ଷ ପରି ଶ୍ରାବଣ ପୂର୍ଣ୍ଣିମା ତିଥିରେ ସାରା ରାଜ୍ୟରେ କବି ଗଙ୍ଗାଧରଙ୍କ ଜୟନ୍ତୀ ପାଳନ କରାଯାଏ। ତେବେ କବିଙ୍କ ଜନ୍ମସ୍ଥାନ ଜିଲ୍ଲା ବରପାଲି ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ଏହି ଦିନ ମେହେର ସମାଜ ଗଙ୍ଗାଧର ମେହେରଙ୍କ ରଥକୁ ଟାଣି ସହର ପରିକ୍ରମା କରିଥାନ୍ତି। ସକାଳ ସମୟରେ ବରପାଲିର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ଗଙ୍ଗାଧର ସ୍ମୃତି ସଦନ, ତାପରେ ତାଙ୍କ ପ୍ରତିମୂର୍ତ୍ତି, ସମାଧିପୀଠ ଓ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କବି ଗଙ୍ଗାଧରଙ୍କ ଗୀତ ଗାନ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। କବିତୀର୍ଥ ବରପାଲି ଏହି ମାଟିରେ ବହୁ ସୁଧୀ ସଜ୍ଜନଙ୍କର ଆଜି ସମାଗମ ହୁଏ। ଆଜିର ଏହି ଦିବସଟି ଆମମାନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ, ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ। ଯେଉଁ କବି ଏ ମାଟି ପାଇଁ, ଏ ସମାଜ ପାଇଁ, ସର୍ବୋପରି ମଣିଷର ଚେତନାକୁ ଉତ୍ତରିତ କରିବା ପାଇଁ ଲେଖନୀ ଚାଳନା କରିଥିଲେ, ଗୋଟେ ମଧୁମୟ ବିଶ୍ୱର ପରିକଳ୍ପନା କରିଥିଲେ, ସେଇ କବିଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବାର ଯେଉଁ ଅବକାଶ, ଏଇଟା ପ୍ରକୃତରେ ଆମମାନଙ୍କ ପାଇଁ ଏକ ଗୌରବର ବିଷୟ। ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ଦୀପକ କୁମାର ବେହେରା, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଦେଖନ୍ତୁ, ଆଜି ମୁଁ ଏ ବରପାଲିକୁ ଆସିଛି ଆଉ କୁଳପତି ଭାବରେ ପ୍ରଥମ ଥର ଆସିଛି। ଆଉ ମୁଁ ଦେଖୁଛି ପୁରା ବରପାଲି ଚଳଚଞ୍ଚଳ, ସମସ୍ତଙ୍କ ମନରେ ଖୁସି ଅଛି। ଆମେ କିଛି ସମୟ ପୂର୍ବରୁ ଆମର ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବି ଗଙ୍ଗାଧର ପ୍ରତିମୂର୍ତ୍ତି ଆମେ ସେଠି ମାଲ୍ୟାର୍ପଣ କରିଥିଲୁ। ଆଜି ଏଠି କାର୍ଯ୍ୟକ୍ରମ ରହିଛି ଆଉ ମୁଁ ଦେଖୁଛି ପୁରା ସମସ୍ତେ, ବିଶେଷ କରି ଯୁବାପିଢ଼ି, ସେମାନେ ବିଶେଷ ଉତ୍ସାହିତ ଆଉ ଏଟାକୁ ବହୁତ ଜୋରରେ ଧୁମଧାମରେ ପାଳନ କରାହେଉଛି। ଆମେ ସେଇଥିରେ ସାମିଲ ହେଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି ଆଉ ଗର୍ବ ମନେ, ମୋର ମନରେ ଖୁସି ଆସୁଛି। ବରଗଡ଼ ଜିଲ୍ଲା ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 2.5 ଲକ୍ଷ ଛାତ୍ରଛାତ୍ରୀ ଏକା ସାଙ୍ଗରେ ଗଙ୍ଗାଧର ସଙ୍ଗୀତ ପରିବେଷଣ କରି ବରପାଲି ମାଟିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କବି ଗଙ୍ଗାଧର କାଳିଜାଇ 4ଟି ଗୀତକୁ ସଙ୍ଗୀତ ରୂପ ଗାନ କରିଥିଲେ। ଶିକ୍ଷା ବିଭାଗର ଏହି ଅଭିନବ ପ୍ରୟାସକୁ ସବୁ ମଡେଲରେ ସ୍ୱାଗତ କରାଯାଉଛି। ସୁଯୋଗ ମିଳିଛି ଯେ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ସମଗ୍ର ବିଦ୍ୟାଳୟରେ ଗଙ୍ଗାଧର ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ କରାଯାଉଛି। ଏହି ବିରାଟ ଉତ୍ସବରେ ମୁଁ ଯୋଗଦାନ କରିପାରିଥିବାରୁ ତଥା ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କିଛି ତାଙ୍କ ରଚିତ କିଛି ଗୀତ ଗାନ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆହୁରି ମଧ୍ୟ ଆମେ ସମସ୍ତେ ଛାତ୍ରଛାତ୍ରୀ ଜାଣିପାରିଲା ଯେ ଗଙ୍ଗାଧର ମେହେର କେଡ଼େ ମହାନ ବ୍ୟକ୍ତି ଜଣକ ଥିଲେ। ସେ ଆମ ବରପାଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ବରପାଲି ମାଟିର ଛାତ୍ରୀ ହେଇଥିବାରୁ ମୁଁ ନିଜକୁ ବେଶ ଧନ୍ୟ ମନେ କରୁଛି। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ। ଆମର ଜିଲ୍ଲାର ପ୍ରାୟ 2000 ସ୍କୁଲର 2.5 ଲକ୍ଷ ଛାତ୍ର ଗୋଟିଏ ସମୟରେ ଗଙ୍ଗାଧରଙ୍କ ରଚିତ ଗୀତ ଗାନ କରିବା ଆୟୋଜନ କରାହେଇଥିଲା ଏବଂ ତା ସହିତ ଗଙ୍ଗାଧରଙ୍କର ମୂର୍ତ୍ତି ଉପରେ ବା ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଙ୍ଗାଧରଙ୍କର ଜୀବନର ମାହାତ୍ମ୍ୟ, ତାଙ୍କର ସାହିତ୍ୟ କୃତି ଉପରେ ଆଲୋଚନା। ଉଦ୍ଦେଶ୍ୟ ହେଉଛି ଆମେ ଆମ ଇତିହାସ, ଆମ ସାହିତ୍ୟ, ଆମ ସଂସ୍କୃତି ପାଇଁ ଆମେ ପରିଚୟ ପାଉ ଏବଂ ଏଥିପାଇଁ ଗଙ୍ଗାଧରଙ୍କର ଅବଦାନ ବହୁତ ରହିଛି। ସେଇ ବିଷୟରେ ପିଲାମାନେ ଅବଗତ ହୁଅନ୍ତୁ ଏବଂ ସେମାନେ ନିଜେ ଗର୍ବିତ ହେବା ସହିତ ସେମାନେ ଉତ୍ସାହିତ ହୁଅନ୍ତୁ, ପ୍ରେରିତ ହୁଅନ୍ତୁ, ଆଗାମୀ ଦିନ ଗଙ୍ଗାଧରଙ୍କ ପ୍ରତି ସ୍ରଷ୍ଟା ହୁଅନ୍ତୁ, ସମାଜ ପ୍ରତି ସେମାନେ ସେବା କରନ୍ତୁ ଏବଂ ଭଲ ନାଗରିକ ହୁଅନ୍ତୁ। ଗଙ୍ଗାଧର ସାହିତ୍ୟରେ ଏ ସବୁଗୁଡ଼ିକ ପ୍ରେରଣା ରହିଛି।